ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛୁ ଆପଣ ସମସ୍ତେ ବହୁତ ହିଁ ବଢ଼ିଆରେ ଥିବେ, ଆଉ ଆମେ ବି ବହୁତ ଭଲରେ ଅଛୁ, ଠିକ୍ ଠାକ୍ ଅଛୁ। ହେଲେ ଆଜି ଗରମ ଲାଗୁଛି ପ୍ରାୟ, କେତେନି କେତେ ବହୁତ ଜୋର ଗୁଲଗୁଲି ହେଉଛି, ଆଉ ଭଲ ନା ଲାଗବାର। ଆଜି ହେଉଛି ଦୁର୍ଗା ପୂଜା, ମାନେ ଭାଇ ଜୟନ୍ତୀ ଆଜି, ଆଉ ଭାବୁଥିବେ ଆପଣମାନେ ମା ଘରକେ କେନ୍ତା ନାଇଯାଇ ଏଥର ବୋଲି। ବାକି ମୁଁ ସବୁ ବର୍ଷ ଯାଇସି, ଏଥର ନାଇଯାଇ, ଏଥର ଯାଇଛି ନିନି ଏକଲା। ମୋ ମା ଘରେ ଆସିଥିଲି ଯେ, ଆଉ ମୁଁ ମନା କରିଦେଲି, ଆମେ ଟିକେ ପଛେ ଯିମୁ ବୋଲି, ତାଙ୍କର ଟିକେ ଛୁଟି ନାଇଁ ମିଳିଲା, ସେଥିଲାଗି ଆମେ ନାଇଯାଇ। ଆଉ ସେଥିଲାଗି ଆମେ ମା ଝିଅ ଆମେ ଦୁଇ ଜଣ ଘରେ ଅଛୁ, ଆଉ ନିନି ଯାଇଛେ। ଆମେ ଯେ ମୁଁ ନିନିକି ଆଣି ବେଲେ ଦିନେ ଦୁଇ ଦିନ ରହିକି ଆମେ ବି ଆସ୍ମୁ। ଆଉ ଗୋଟେ ଅଛି, ଦେଖୁନ୍ ସକାଳ ଟାଇମ୍ରେ ସକାଳୁ ହାଣି କାମ କବା ସରିଗଲାନ, ଆଉ ନାସ୍ତା ପତର ବି ବନେଇ ସାରିଲିନ, ଆଉ ସେ ବିହାନୀ ଫ୍ରେସ୍ ହେଉଛନ୍, ଆଉ ନାସ୍ତାରେ ବନା ହେଇଯାଇଛି, ପରଠା ବନେଇ ଦେଇଛେ, ଆଉ କିଛି ନାଇଁ କରି ଆଜିକା। ଆଉ କପଡ଼ା ତା ଟିକେ ଥିଲା ନିଜେ, ସ୍କୁଲ ଡ୍ରେସ୍ ମାନେ ସବୁ ତଜା ସବୁ ସଫା କରିଥିଲି, ଫୋଲ୍ଡ କରିକି ରଖିଦେଇଛେ। ଆସିଲେ କି ତ ଫ୍ରେସ୍ ତାର ଏକ୍ଜାମ୍ ଅଛି, ସେ ସ୍କୁଲ ଷ୍ଟାର୍ଟ ଯିବା, ସ୍କୁଲ ଯିବା, ସେଥିଲି ସଫା ସୁଫି କରିକି ଥୋଇ ଦେଇଛି ବେଲି, ଆଉ ଥୋଇ ଥୁଆ ଦେଇଛେ ଏଇଟା। ଆଉ ମୁଁ ସିଆଡ଼େ ଚାଉଲ ବି ଟିକେ ଲଗେଇ ଦେଇଛେ, ଟାଇମ୍ ହେଲାନ, 11:30 ହେଇଗଲାନ, ଆଉ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଯାଇଛି ଏବେ। ପଖାଳ ଟିକେ କରିବି, ଏତେ ଗରମ ଲାଗୁଛି ପୁରା କହ ନାହିଁ କେତେ ଗରମ ଲାଗୁଛି, ଚାଉଳ ଟିକେ ଲଗେଇ ଦେଇଛେ। ଆଉ ନାନୀ କହିଛନ୍ ଆଜି ମାଖନ ଶାଗ ତା କେନୁ ଆଣିଥିଲେ ସେ, ତ ମୋତେ କହିଲେ ନେବ ବୋଲି। ଆଉ ମୁଁ ପୁରା ବର୍ଷେ ହେଲାନ ଆମେ ମାଖନ ଶାଗ ମୁଁ ଦେଖବାର ନାହିଁ କି ଖାଇବାର ନାହିଁ ଦେଲି, ତ ମୋର ଗୋଟେ ସାଙ୍ଗଟେ ଅଛନ୍, ସବୁବେଳେ ମାଖନ ଫୁଲ ମାଖନ ଶାଗ ମାଖନ ସବୁବେଳେ କହୁଥିସନ୍, ତ ମୋତେ ପୁରା ଲୋଭ ଲାଗିଯାଉଛି ତାଙ୍କ କଥା ଶୁଣିକି। ତାଙ୍କ ବାରିରେ ଅଛେ ବହୁତ ଟେବୁଲ, ସେମାନେ ଆଣସନ୍ ରାନ୍ଧ ଦେଉଛନ୍ ଯେ, ଆଉ ମୋତେ କହେସନ୍ ଯେ, ତ ଆଜି ନାନୀ ବି ମୋତେ କହିଛନ୍ ମାଖନ ଶାଗ ଟିକେ ନେବ ବୋଲି। ତ ମୋ ପାଖେ ବାଇଗନ ନାଇଁ ଥିଲା, ମାଖନ ଅଛେ, ତ ମୁଇଁ କହିଲି ମୋତେ ବାଇଗନ ଦେବ ବୋଲେ ମୁଇଁ ରାନ୍ଧିବି କହିଲି, ତ ସେ ବାଇଗନ ବି ନେବ ଆଉ ଶାଗ ବି ନେବ ବୋଲି କହିଛନ୍, ତ ମୁଁ ହେଲି ଚାଉଳଟା ଲଗେଇ ଦେଇଛେ, ତ ଆସି ମୁଁ ବି ଯିମି ଆଉ ନାନୀଙ୍କରୁ ଶାଗଟା ଆଣି ଆସ୍ମି। ଇଏ ବି ହାଣି ଫ୍ରେସ୍ ହେଉଛନ୍, ନାଇଟ୍ ଅଛେ ନା, ଡ୍ୟୁଟି ନାଇଟ୍ ଥିଲା, ତ ଆସିଲେ ଟିକେ ତା ମାନେ ଶୁଇଲେ ଆଉ ହାଣି ଫ୍ରେସ୍ ହେଉଛନ୍, ତ ଚାଲିନ ଯିମା ନାନୀ ଘରକେ ଆଉ ଶାଗ ଆନ୍ମା। ଆଜି ମାଖନ ଶାଗ ବନାମା, ବହୁତ ଦିନ ବାଦ ଆଜି ମାଖନ ଶାଗ ଖାଉଛେ, ମାନେ ଖାଇମୁ ଆମେ, ବହୁତ ଭଲ ଲାଗ୍ସି, ମୋର ଫେଭରେଟ୍ ମାଖନ ଶାଗ, ବହୁତ ମାନେ ଟେଷ୍ଟି ଲାଗ୍ସି। ହେଲେ ନାଇଁ ମିଲ୍ବାର ତାଙ୍କ ବାଇନୁ, ଗାଁମାନଙ୍କୁ ଥିଲେ ତ ଗାଁ ସାଇଡ଼୍ରେ ସବୁ ଜିନିଷ ମିଳିଯାଉଛି, ବାକି ଇନୁ ନାଇଁ ମିଲ୍ବାର, ତ ସେଥିଲାଗି ମୋତେ ଗାଁ ସାଇଡ଼୍ରେ ରହିବା ବହୁତ ହିଁ ପସନ୍ଦ ଲାଗ୍ସି, ବହୁତ ଭଲ ଲାଗ୍ସି। ବାକି ଘର ତ ଛାଡ଼ିକି କେନ୍କେ ଯିମା, ଇନୁ ତ ଅଛୁ ଅଛୁ, ଦେଖ୍ମା ଫେର୍ ଯଦି ଭାଗ୍ୟ ଥିବା ବେଲେ ଫେର୍ ଯିମା। ଗାଁ ସାଇଡ଼୍ ମୋତେ ରହିବା ତାହେଲେ ବହୁତ ଇଚ୍ଛା ହିଁ ଲାଗ୍ସି, ତ ଜଣେ ଯିମା ନାନୀ ଘରକେ, ଆଉ ନାନୀ ଘରୁ ମୁଇଁ ଫେର୍ ଟିକେ ଆସି। ଏଇଟା ଦେଖୁନ୍ ମୁଇଁ ଚାଉଳ ଲଗେଇଛେ, ଭାତ ହେଉଛି ଏଇଟା ହଉଥାଉ, ଆସିକି ଗାଧୁଛନ୍, ଗାଧୋଇଦା ସାରିଲେ ଫେର୍ ତାଙ୍କୁ ବି ଦେମା ଖାଇବାର୍ ଲାଗି ନାସ୍ତା, ଭାତ ବି ହଉଥାଉ, ଚାଲ ଯିମା ମୋ ସାପଟା ଆଣି ଆସି ଫେର୍ କଥା ହେଉଛେ। ହାଏ ଫ୍ରେଣ୍ଡସ୍, ଦେଖୁନ୍ ହାନି ମୁଁ ପଲେଇ ଆସିଲି ନାନୀ ଘରକେ, ଆଉ ଦେଖୁନ୍ ଶାଗ ମୋର ବାଛି ନଥିଲି ନ, ମାଖନ୍ ଶାଗ ଆଉ ନେବାର୍ ଲାଗି ଆସିଗଲି, ଆଉ ନାନୀ ଦେଖୁନ୍ ତା ବାସୁଛି ବାଛୁଛନ୍, ତାଙ୍କ ଶାଗ ବାଛିକି ସାରିଲେ ନ, ମାଖନ୍ ଶାଗ ମାଖନ୍ ଶାଗ ମୁଁ ରାନ୍ଧିବି, ଆଉ ସେ ରାନ୍ଧିବେ ଭାଜି ଶାଗ, ନାନୀ ଭାଜି ଶାଗ ରାନ୍ଧିବେ, ଦେଖୁନ୍ ଦେଖନ୍ ଏଟା ନାନୀ ବାଛୁଛନ୍, ଏଟା ଶାଗ ମାଖନ୍ ଶାଗ ଦେଖନ୍, ଆର ତାଙ୍କର ଭାଜି ଶାଗ ବାଛି ସାରିଲେନ, ତାଙ୍କର ମୁଗ ବି ଭାଜି ଭୁଜାକ ରଖିଛ, ଆ ପନିପରିବା ବାହାର କରିଛ କେ ଭାଜିବ, କଲା ପୋଟଲ, ଆଉ ଇଆଡ଼େ ଦେଖନ୍ ଭାତ ବସେଇଛ, କିଚେନ୍ ତ ଖାଲି ତ ଇନୁ ଫର୍ମାଲିଟି ରହୁଛନ୍, ତାଙ୍କ ଘର ତ ଚକ୍ ଚକଉଛନ୍, ସିଆଡ଼େ ଯିବେ ଯେ ବନେଇବୁ ନା ସାଇଲେ, ଶୁଭକର୍ଣ୍ଣ ଗହଣା ଅଛି ରଖିଛ, ହୁଇଟା
କ'ଣ ଯିମା ଖାଇବା ନା? ଦେଖୁନ୍ ଶାଗ ବାଛି ବୁଛାକି ପୁରା ନେଇଯାଉଛେ, ବାଇଗନ୍ର ଶାଗ ଗଲେ କି ରାନ୍ଧମୁ ଖାଲି, ଆଉ ରାନ୍ଧି ବସି ବସି ଆମେ କଥା ହେଲୁ ରାନ୍ଧି ସାରିଲେ ନା ଦେଖୁନ୍ ଭାତ ଡାଲି ହେଇଛେ, ଭଜା ଭୁଜି ସବୁ ତାଙ୍କ କାଟିକି ଦେଖୁନ୍ ରେଡ଼ି କରିଦେଇଛ। ଆଉ ଏଇଟା ମୁଗ ଫୁ ଆଣି ମୁଗ କରିବ କେ ହାଲି ହେଇଗଲା ତଜା ଶାଗ ରନ୍ଧା ବଢ଼ା କରମା। ଦେଖ ନାନୀ ହେଇଗଲା ମୋ ଶାଗ ଅଣା ହେଇଛେ, ପୁରା ବାଛି ବୁଛାକି ଦେବେ, ଖାଲି କାଟିନେମି ଟିକେ ଶାଗକେ, ଆଉ ବାଇଗନ୍ ଟିକେ ମାଖନ ଟିକେ ବାହାର କରିଛେ, ଏଇଟା ବାଇଗନ୍ ତ ରାନ୍ଧିକି ରହିଛେ ମାଖନ ଏଇଟା, ଆଉ ଟିକେ ପକେଇଦେମି, ଆଉ ଏଇଟା କେନ୍ତା ରାନ୍ଧିବି ଯେ ମୁଁ ଦେଖଉଛେ। ତାପରେ ମୋର ଭାତ ବି ହେଇଗଲାନ, ଭାତକେ ଉଡ଼େଇ ଦେସି, ଆଉ ତାପରେ ଶାଗକେ କାଟିକୁଟାକୁ ମୁଁ ରେଡ଼ି କରିଦେସି, ତାପରେ ଫେର ରାନ୍ଧମା। ଦେଖନ୍ ଶାଗଟା ମୁଁ କାଟିକୁଟାକୁ ମାଖନ ବାଇଗନ୍ ଆଉ ଶାଗକେ ପୁରା ରେଡ଼ିକି ରଖିଦେଇଛେ, ଇଆଡ଼େ ଟିକେ ମୁଁ ଜଷ୍ଟ ପାଣି ଦେଇଦେଇଛେ, ଆଉ ଯାଇକି ତାହାନି ସିଝେଇ ନେମା। ମୁଁ ଟିକେ ଶାଗ କାଟି ନେଇ ଜାଣିଛି, ମାନେ ଟିକେ ଇଏ ହେସି ମୋର, ମାନେ ବଡ଼ ବଡ଼ ହେଇଯାଇସି କାଟବାରଟା। ଦେଖ ଟିକେ ଢାପି ନେମା, ଏନ୍ତା 10-15 ମିନିଟ୍ରେ ସିଝିଯିବା ଏଇଟା। ଦେଖୁନ ହାନି ହେଇଗଲାନ ଶାଗ ସିଝିଗଲାନ, ପୁରା ମସ୍ତ ବଢ଼ିଆରେ ସିଝି ଯାଇଛି, ଅଫ୍ କରିନେମା। ଆଉ ଏକ ହାନି ଗୋଟେ ଜାଗାରେ କାଢ଼ି ନେମା, ଦେଖ ଆଣି ଶାଗ ପୁରା ବଢ଼ିଆସେ ସିଝି ଯାଇଛେ। ଆଉ ଠିଁ ଦିଆ ହେବା ଏଇଟା ଲେସୁନ, ଦେଖନ୍ ବେଶୀକି ଲେସୁନ ଟିକେ ଏଇଟା ମସଲିକି ରଖିଛେ, ଆଉ ଏଇଟା ସୁଖା ମିର୍ଚା, ଏଇଟା କଡ଼ି କଡ଼ି ଟିକେ ଦେଇକି ଗବ ନାମି, ଏଇଟା କଡ଼େଇବି ଗରମ ହେଇଗଲାନ ଦୁଇ ଦିନ ମାଇ ଆଣି ସୋର୍ଷ, ତାପରେ ଦେଇଦେମା ତେଲ, ଦେଖୁନ୍ ସୋର୍ଷ ହାନି ଫୁଟିଗଲାନ ଭାଇ ହାନି, ମିର୍ଚା, ତାପରେ ଭାଇ କଡ଼ିକି ଟିକେ ଭାଜି ନେମା, କଡ଼ି ପୁରା ଭଲସେ ଭାଜି ହେଇଗଲାନ ପୁରା। ବାକି ଟମାଟର ଦେଖନ୍, ବାକି ଟମାଟର ମୁଇଁ ନେଇ ଦେବା, ଟମାଟର ତାହେଲେ ଭଲ ଲାଗ୍ସି ନେଲେ। ତାପରେ ଏଇଟା ଶାଗକେ ଦେଇନେମା, ଏଇଟା
ତାପରେ ଦେଇଦେମା ନୁନ୍, ଶାଗ ହେଇଗଲା ରେଡି। ତ ଏବେ ରନ୍ଧାରନ୍ଧି ସରିଗଲା, ଦେଖ ତାକୁ ହେଇଛି ରେଡି। ମାଖନ ଶାଗ ବହୁତ ଦିନ ବାଦ ଦେହାନି ଖାଇଲୁ, ବହୁତ ଜୋର ଗରମ ବି ଲାଗୁଛି। କାଁ କରୁଛନ୍ତି ଦେଖମା, ଚାଲିଛି ଫୋନ ଦେଖା ତାକୁ, ତାହେଲେ ଫୋନ ଫୋନ ଦେଖୁଛନ୍, ଦେଖୁଥାଉ ଖାଇବ କେ ଶାଗ ହେଲାନ। ଗରମ ଗରମ ଖାଇଲେ ଭଲ ଲାଗ୍ସି ନା, ହେଇଗଲା ଆମସି ଆହାନି ଆଉ ଟାଇମ୍ ବି ହେଇଗଲାନ। ଏଇ ବାଇଲାନ ତ ଆମେ ଯାଉ ପୁରା ଖାଇଖୁଆ ସାରସି, ମୁଁ ଖାଇ ପଛେ ଆମେ କଥା ହେମୁ ଖାଇଖୁଆ ସାରିଲେ। ଆଉ ଶାଗ ଯଦି ଗରମ ଗରମ ନାଇଁ ଖାଇଲେ ଏନ୍ତା କରି ଭଲ ଲାଗେ ନା, ବୋଲେ ଆମେ ଖାଇଖୁଆ ଦେସୁ ତାପରେ କଥା ହେଉଛୁ। ହାଏ ଫ୍ରେଣ୍ଡସ୍, ଗୁଡ଼ ଇଭିନିଂ। ଦେଖୁନ୍ ଏଇଟା ଆମେ ସନ୍ଧ୍ୟା ବେଳ ଟାଇମ୍ ଆଉ ଆଜି ମୁଁ ଆମେ ଖାଇଖୁଆ ସାରିଲୁ। ଖାଇସାରିଲା ପରେ ଏତିକି ଜୋର ବର୍ଷା ହେଲା, ଏତିକି ଜୋର ବର୍ଷା ହେଲା, ଆମେ ଭିଡ଼ିଓ କଣ୍ଟିନ୍ୟୁ ବି କରିନପାରିଲି କେତେନି କେତେ ବର୍ଷା ହେଲା। ଆଉ ଆପଣଙ୍କ ଆଡ଼େ ବର୍ଷା ହେଲା କି ନାଇଁ ଫେରେ ବତାବି। ଆମର ଗାଁ ସାଇଡ଼୍ରେ ତ ଆଜି ପୂଜା କରୁଛନ୍ ଭାଇ ଜନ୍ତିଆ, ଅଧାଡ଼େ କହୁଛନ୍ ଅଧାଡ଼େ ନାଇଁ କର୍ବା। ଆଉ ଇନୁ ତ ଇନୁ ସାୟ ନାଇଁ କର୍ବାର, କାଲି ଅଛି ଇନୁ ପୂଜାଟା। ଆଉ କେତେନି କେତେ ବର୍ଷା ହେଲା, ବହୁତ ବଢ଼ିଆ ସଜେଇଛନ୍, ହେଲେ କ'ଣ ବର୍ଷା କ'ଣ ବର୍ବାଦ କରିଦେବାକୁ ତ ଲାଗିଲା। ଦୁଇ ତିନି ଦିନ ହାନି ବର୍ଷା ଯେନ୍ ଅଛି। ଆଉ ହାଣି ଦେଖ ମୁଁ ରାତ୍ରଟା ରୁଟି ବି କରିସାରିନ, ଇଆଡ଼େ ଦେଖନ୍ ଗୁରସଟା ବି ଗରମ ହେଇଗଲାନ। ଆଉ ଇଆନି ଖାଇବାର୍କେ ମୁଇଁ ଦେଇଦେସି, ଇଏ ଯିବେ ଡ୍ୟୁଟି। ଆଉ ଭିଡ଼ିଓଟା ହେଥିଲେ ମୁଇଁ କଣ୍ଟିନ୍ୟୁ କରିନପାରିଲି, ସକାଳେ ଭିଡ଼ିଓଟା ମୁଇଁ ହାନି ଏକା ଏଣ୍ଡ କର୍ମି। ତ ଏଇଟା ଲାଗି ମୁଇଁ ପୁରା ରେଡ଼ି କରିନେସି ଖାଇବାଟା, ତାପରେ ଫେର କଥା ହେଉଛେ। ଇହାନି ହେଇଗଲା ଦେଖ ରେଡ଼ି, ସାଙ୍ଗଟା ଦେଇଦେମା ଯୋଉ ଚିନି, ଇହାନି ଚିନି ପକେଇଛେ ମାନେ ଫୁଟାଲା ବେଲେ ମୁଇଁ ଚିନି ନାଇଁ ଦିଏ, ଯାହାକି ଯେତିକି ଦରକାର ଆମେ ଦେଇଦେଇ ଏକା ଖାଇସୁଁ। ଦେଖ ହେଇଗଲା ତୟା ମହାନି ଦେଇଦେମା ଖାଉନ। ଆସ ଖାଇବାସ, ଟାଇମ୍ ହେଲାନ ତ ହାନି ତୟାନି। ଦେଖୁନ୍ ଖାନା ଷ୍ଟାର୍ଟ ହେଲା, ହାନି ଯିବେ ଡ୍ୟୁଟି ଖାଇକରି। ଆଉ ଆଜି ରୁଟି ଆଉ ଗୁରସ ଆଜି କିଛି ନେବ ନାହିଁ, ଆଉ ରୁଟି ଗୁରସ ହେଲେ ତ ଆମର ପୁରା ସରିଲା, ଆଉ କିଛି ଦରକାର ବି ନାହିଁ। ନିନିର ତ ବହୁତ ଫେଭରେଟ୍, ବାକି ନିନିକି ଆଜି ବହୁତ ମନେ ପଡ଼ୁଛେ ନା, ଗୁରସଟା ଫେଭରେଟ୍, ସେ ବହୁତ ମାନେ ଭଲ ପାଇସି। ଆଉ ଇଏ ହାନି ଖାଇଦେଉ, ଖାଇସାରିଲା ଫେର ଡ୍ୟୁଟି ଯିବେ, ତାଙ୍କ ଟାଇମ୍ ହେଲାନ, ମୁଁ ଖାଇମି ପଛେ ହାନି ନାଇଁ ଖାଇନ। ଭଲ ଅଛି ରୁଟି, ଭଲ ଅଛି ରୁଟି ତ ବଢ଼ିଆ ହେଉଛି ଏଥର, ଅଟା ବହୁତ ହିଁ ବଢ଼ିଆ ହେଉଛି ନାଇଁ। ଗହମ ଦେବା ବୋଲେ ଆଣିଲେ କି କାଲ୍କେ ଦେବା ବୋଲେ ଆଣି ହେବ ଗହମ ଚାଉ ନା ଦିଏ। ତାପରେ ଦେଖୁନ ଆଣି ମୁଇଁ ଖାଇଖୁଆ ସାରିନ, ଇଏ ଖାଇକରି ୟୁଟ୍ୟୁବ୍ ଖୋଲାଲି। ଆଉ ମୁଇଁ ମୋର ଗୋଟେ ଫ୍ରେଣ୍ଡ ଫୋନ୍ କରିଥିଲେ, ଦୁଇ ଜଣ କଥା ହେଉଥିଲେ, କଥା ହେଇ ହିଁ ମୁଁ ଖାଇଦେଲି। ସେ ତ ଆଜି ଉପବାସ କରିଛନ୍ ଭାଇ ଜନ୍ତିଆ ଆଜି ନା, ତ ସେ ପୂଜାପୂଜି କରିକି ଆସିଲେ ମୋତେ ଫୋନ୍ କଲେ ତ କଥା ହେଉଥିଲେ। ଆମେ କଥା ହେଲେ ସବୁଦିନ ପୁରା ଘଣ୍ଟେ ଦୁଇ ଘଣ୍ଟା କଥା ହେସୁ, ଏମିତିକି ବି ଟିକେ ଯଦି କଥା ହେଲେ ନା ମନ ଶାନ୍ତି ନା ହୁଏ ନାହିଁ, କଥା ହେଲା ସାଙ୍ଗେ ସମାନ ଲାଗ୍ସି ଆମକୁ। ତ ପୁରା ବହୁତ ଟାଇମ୍ କଥା ହେସୁ, ସେ ହାନି ଫୋନ୍ କରିଥିଲେ ତ ଆମେ କଥା ହେଲୁ ପୁରା ଘଣ୍ଟେ ପାଖାପାଖି, ଫେର୍ ବି କଥା ହେଲୁ। ତ ସେ ତା'ପରେ ଉପବାସ କରିଛନ୍ ନା, ହେରାସମେଣ୍ଟ ଲାଗୁଥିବା ତ ତାଙ୍କୁ ମୁଁ କହିଲି, ଆଉ ସୁହାସ କାଲି କଥା ହେମା ସେ ବି କହିଲେ, ଆଉ କାଲି କଥା ହେମା କହିଲେ। ମୋର ଫୋନ୍ରେ ବି ଏମିତି ବି ଚାହିଦା ଥିଲା,
ତ ସେଥିଲାଗି ମୁଁ ଫୋନ୍ ରଖିଲି, ଏହାନିକା ଫୋନ୍ ରଖିଲି। ତ ମୁଁ ଭାବିଲି ମୋ ଭିଡ଼ିଓଟା ଏଣ୍ଡ ନାଇଁ କରିଥିଲି, ତ ମୋ ଭିଡ଼ିଓକି ଏଣ୍ଡ କରିନେସି ଭାବିଲି। ତାପରେ ମୁଁ ବି ଶୁଣିନି, ମୋ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛେ, ବାକି ମୋ ଫୋନ୍ରେ ଚାହିଁ ନାଇଁ କରିବା କରମି ଏଡ଼ିଟ୍ ନହେଲେ ନାହିଁ। ତ ଫ୍ରେଣ୍ଡସ୍ ଚାଲ ରାତି 11:30 ବାଜିଲାନ, ତ ଶୁଇମା। ଆଉ ଆପଣମାନେ ବି ଯେଉଁମାନେ ନିଏସନ୍ ସେ ପଡ଼ନ୍, ତ ଚାଲନ୍ ଭିଡ଼ିଓକେ ଏଇନୁ ଏଣ୍ଡ କରିନେବା। ଆଜିର ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ଫିର୍ ବତାବେ। ଯଦି ଭଲ ଲାଗିଥିବ ବୋଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଯେନ୍ଟାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବେ ଜଲ୍ଦିରୁ ଜଲ୍ଦି। ତ ଫ୍ରେଣ୍ଡସ୍ ଚାଲନ୍ ଫିର୍ ଭାବରେ ନେକ୍ସଟ ଭିଡ଼ିଓରେ, ସେତିକି ତ ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍।